ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗୁରୁ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କ ପାଇଁ ଏକ ସୁନ୍ଦର ଭାଷଣଟିଏ ନେଇ ଆସିଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମାନ୍ୟବର ସଭାପତି ମହୋଦୟ, ମଞ୍ଚାସୀନ ସମ୍ମାନନୀୟ ଅତିଥିବୃନ୍ଦ, ଆମର ପୂଜନୀୟ ଗୁରୁଜନ ଏବଂ ମୋର ପ୍ରିୟ ସାଥୀମାନେ, ଆଜି ମୁଁ ଏଠାରେ କେବଳ ଗୁରୁ ଦିବସରେ ଭାଷଣ ଦେବାକୁ ଆସିନାହିଁ। ଆଜି ମୁଁ ଆସିଛି ସେହି ମହାନ ମଣିଷଙ୍କ ବିଷୟରେ ଦୁଇ ପଦ କହିବାକୁ, ଯେଉଁମାନେ ନିଜେ ଜଳି ଅନ୍ୟମାନଙ୍କ ଜୀବନକୁ ଆଲୋକିତ କରନ୍ତି। ସେମାନେ ହେଉଛନ୍ତି ଆମର ଗୁରୁ। ବନ୍ଧୁମାନେ, ଜୀବନରେ ଆମେ ଅନେକ ଲୋକଙ୍କୁ ଭେଟୁ। କେହି ଆମକୁ ହସିବା ଶିଖାନ୍ତି, କେହି ଚାଲିବା ଶିଖାନ୍ତି, କେହି ଆମ ସହ କିଛି ଦୂର ଚାଲନ୍ତି। କିନ୍ତୁ ଯିଏ ଆମକୁ ଜୀବନର ସଠିକ୍ ରାସ୍ତା ଦେଖାନ୍ତି, ସେ ହେଉଛନ୍ତି ଗୁରୁ। ଅନ୍ଧାର ରାତିରେ ଦୀପଟିଏ ଯେପରି ଆଲୋକ ଦିଏ, ସେହିପରି ଅଜ୍ଞାନତାର ଅନ୍ଧକାରରେ ଗୁରୁ ହେଉଛନ୍ତି ଆମ ଜୀବନର ଆଲୋକ। ଗୁରୁ କେବଳ ବହିର ପାଠ ପଢ଼ାନ୍ତି ନାହିଁ। ଗୁରୁ ଆମକୁ ଶିଖାନ୍ତି କେମିତି ଭୁଲରୁ ଶିଖିବା, କେମିତି ବିଫଳତାକୁ ସାମ୍ନା କରିବା, କେମିତି ଅନ୍ୟକୁ ସମ୍ମାନ କରିବା ଏବଂ ସବୁଠାରୁ ବଡ଼ କଥା, କେମିତି ଜଣେ ଭଲ ମଣିଷ ହେବା। ଆଜି ଆମେ ବଡ଼ ବଡ଼ ଡିଗ୍ରୀ ପଛରେ ଦୌଡ଼ୁଛୁ। କିନ୍ତୁ ମନେ ରଖିବା ଦରକାର, ଡିଗ୍ରୀ ଆମକୁ ଶିକ୍ଷିତ କରିପାରେ, କିନ୍ତୁ ଗୁରୁଙ୍କ ଶିକ୍ଷା ଆମକୁ ମଣିଷ କରେ। ଆମ ଭାରତୀୟ ସଂସ୍କୃତିରେ ଗୁରୁଙ୍କ ସ୍ଥାନ କେତେ ଉଚ୍ଚ, ତାହା ଆମେ ଆମର ପୁରାଣ ଓ ଇତିହାସରୁ ଜାଣିପାରୁ। ଶ୍ରୀରାମଙ୍କ ଜୀବନରେ ଗୁରୁ ବଶିଷ୍ଠଙ୍କ ଭୂମିକା, ଶ୍ରୀକୃଷ୍ଣଙ୍କ ଜୀବନରେ ସନ୍ଦୀପନୀ ମୁନିଙ୍କ ଭୂମିକା ଏବଂ ଅର୍ଜୁନଙ୍କ ଜୀବନରେ ଦ୍ରୋଣାଚାର୍ଯ୍ୟଙ୍କ ଭୂମିକା, ଏସବୁ ଆମକୁ ଗୋଟିଏ କଥା ଶିଖାଏ: ଗୁରୁ ବିନା ଜ୍ଞାନର ପଥ ଅସମ୍ପୂର୍ଣ୍ଣ। ଗୁରୁ କେବଳ ଆମକୁ ଜ୍ଞାନ ଦିଅନ୍ତି ନାହିଁ, ସେହି ଜ୍ଞାନକୁ କେଉଁଠି, କିପରି ଏବଂ କାହିଁକି ବ୍ୟବହାର କରିବା, ତାହା ମଧ୍ୟ ଶିଖାନ୍ତି। ଆଜିର ଦିନରେ ଗୁରୁଙ୍କ ଭୂମିକା ଆହୁରି ବଡ଼। କାରଣ ଆଜି ଆମ ହାତରେ ମୋବାଇଲ ଅଛି, ଇଣ୍ଟରନେଟ୍ ଅଛି, ଗୁଗୁଲ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି। କିନ୍ତୁ ତଥ୍ୟ ଦେବା ପାଇଁ ଟେକ୍ନୋଲୋଜି ଅଛି। ସେହି ତଥ୍ୟ ମଧ୍ୟରୁ ସତ୍ୟକୁ ବାଛିବା ପାଇଁ ଗୁରୁ ଦରକାର। ଆମ ପାଖରେ ଆଜି ହଜାର ହଜାର ଇନଫର୍ମେସନ୍ ଅଛି, କିନ୍ତୁ ଠିକ୍ ଡିରେକ୍ସନ୍ ଦେବା ପାଇଁ ଗୁରୁଙ୍କ ଆବଶ୍ୟକତା ଆଜି ମଧ୍ୟ ଅଛି। ବନ୍ଧୁମାନେ, ପିଲାଦିନେ ଆମକୁ ଗୁରୁ ଗାଳି ଦେଲେ ଆମେ ଭାବୁଥିଲୁ, "ସାର୍ ମୋତେ କାହିଁକି ଗାଳି କରୁଛନ୍ତି?" କିନ୍ତୁ ଆଜି ବଡ଼ ହୋଇ ବୁଝୁଛୁ, ସେହି ଗାଳି ଭିତରେ ଥିଲା ଆମ ପ୍ରତି ଭଲ ପାଇବା। ସେହି ଶାସନ ଭିତରେ ଥିଲା ଆମ ଭବିଷ୍ୟତ ପାଇଁ ଚିନ୍ତା। ଆଜି ହୁଏତ ଆମେ ଗୁରୁଙ୍କ କଥା ଶୁଣୁନାହୁଁ, କିନ୍ତୁ ଦିନେ ଯେତେବେଳେ ଜୀବନ ଆମକୁ ପରୀକ୍ଷା ନେବ, ସେତେବେଳେ ଗୁରୁଙ୍କ କହିଥିବା ସେହି ଛୋଟ ଛୋଟ କଥାଗୁଡ଼ିକ ଆମକୁ ବଡ଼ ଶିକ୍ଷା ଦେବ। ଆଜିର ଏହି ପବିତ୍ର ଦିନରେ ଆମେ ଭାରତର ମହାନ ଦାର୍ଶନିକ, ଶିକ୍ଷାବିତ୍ ଓ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ମଧ୍ୟ ଶ୍ରଦ୍ଧାର ସହ ସ୍ମରଣ କରୁଛୁ। ତାଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଭାରତରେ ଗୁରୁ ଦିବସ ଭାବରେ ପାଳନ କରାଯାଏ। କିନ୍ତୁ ତାଙ୍କ ପ୍ରତି ସତ୍ୟ ସମ୍ମାନ କେବଳ ଫୁଲ ଦେବାରେ ନୁହେଁ, ଜଣେ ଭଲ ଛାତ୍ର ହେବାରେ, ଜଣେ ଭଲ ମଣିଷ ହେବାରେ ଏବଂ ଜଣେ ଭଲ ନାଗରିକ ହେବାରେ। ମୋର ପ୍ରିୟ ସାଥୀମାନେ, ଆମେ ଆଜି ଗୁରୁଙ୍କୁ ସମ୍ମାନ କରିବା, କିନ୍ତୁ କେବଳ ଆଜି ନୁହେଁ। ଗୁରୁ ଦିବସ ଗୋଟିଏ ଦିନର ପର୍ବ ନୁହେଁ, ଏହା ଆମ ଜୀବନର ପ୍ରତିଦିନର ଦାୟିତ୍ୱ। ଗୁରୁଙ୍କୁ ଫୁଲ ଦେଇ ତାଙ୍କ ପାଦ ଛୁଇଁବା ସହଜ, କିନ୍ତୁ ଗୁରୁଙ୍କ ସ୍ୱପ୍ନକୁ ସଫଳ କରିବା କଷ୍ଟକର। ଆମେ ଯଦି ଭଲ ମଣିଷ ହେବା, ଆମେ ଯଦି ଆମ ପିତାମାତାଙ୍କୁ ସମ୍ମାନ କରିବା, ଆମେ ଯଦି ସମାଜ ପାଇଁ କିଛି କରିବା, ତାହା ହେବ ଆମ ଗୁରୁଙ୍କ ପାଇଁ ସବୁଠାରୁ ବଡ଼ ଗୁରୁଦକ୍ଷିଣା। ଶେଷରେ ମୁଁ ଏତିକି କହିବି, ଜୀବନରେ ଯେତେବେଳେ ସଫଳତା ଆସିବ, ପ୍ରଥମେ ନିଜ ଗୁରୁଙ୍କୁ ମନେ ପକାଇବ। କାରଣ ଆମ ସଫଳତାର ମଞ୍ଚ ଉପରେ ଆମେ ଏକା ଠିଆ ହୋଇଥିଲେ ମଧ୍ୟ ସେହି ମଞ୍ଚ ତିଆରି କରିଥିବା ହାତ କେଉଁଠି ନା କେଉଁଠି ଜଣେ ଗୁରୁଙ୍କର ଥାଏ। ଯେଉଁ କଣ୍ଠ ଆମକୁ ଭୁଲ କରନି ବୋଲି କହିଥିଲା, ସେହି କଣ୍ଠକୁ ଆମେ କେବେ ଭୁଲିବା ନାହିଁ। ଯେଉଁ ଗୁରୁ ଆମ ଭିତରେ ଲୁଚିଥିବା ପ୍ରତିଭାକୁ ଚିହ୍ନିଥିଲେ, ସେହି ଗୁରୁଙ୍କୁ ଜୀବନରେ କେବେ ଭୁଲିବା ନାହିଁ। ଆସନ୍ତୁ, ଆଜି ଏହି ଗୁରୁ ଦିବସରେ ଆମେ ସମସ୍ତେ ଗୋଟିଏ ସଂକଳ୍ପ ନେବା। ଆମେ ଆମ ଗୁରୁଙ୍କୁ ସମ୍ମାନ କରିବୁ, ତାଙ୍କ ଆଦର୍ଶକୁ ଜୀବନରେ ଧାରଣ କରିବୁ ଏବଂ ଏମିତି ଜଣେ ମଣିଷ ହେବୁ, ଯାହାକୁ ଦେଖି ଦିନେ ଆମ ଗୁରୁ ଗର୍ବରେ କହିବେ, "ଏହା ମୋର ଛାତ୍ର।" ଗୁରୁ ହିଁ ଜ୍ଞାନର ଆଲୋକ, ଗୁରୁ ହିଁ ସଂସ୍କାରର ଆଧାର, ଗୁରୁ ହିଁ ଜୀବନର ଦିଗ୍ଦର୍ଶକ। ଆମ ସମସ୍ତ ଗୁରୁଜନଙ୍କ ଚରଣରେ କୋଟି କୋଟି ପ୍ରଣାମ। ଜୟ ଗୁରୁଦେବ। ଧନ୍ୟବାଦ।